ଛତ୍ରିଆ ଥୁଡ଼ିବାଲ ରିପୋର୍ଟ କରିଥିଲେ କି ତାଙ୍କର ପୁଅଙ୍କୁ ତେଲେଙ୍ଗାନା ଷ୍ଟେଟ୍ରେ ବନ୍ଧକ ଅଛି ବୋଲି ସେ ସଂକ୍ରାନ୍ତରେ ଆମର ବେଲପଡ଼ା ଥାନାରେ ଗୋଟେ କେସ୍ ହେଇଛି। ଆଉ ସେଥିରେ ଆମେ ଗୋଟେ ଟିମ୍ ପଠେଇଥିଲୁ ତେଲେଙ୍ଗାନା ରଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟକୁ। ରଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟରୁ ତେଲେଙ୍ଗାନାରୁ ସେ ତାକୁ ଆମେ ଉଦ୍ଧାର କରିକିରି ଆଣିଛୁ, କାଲି ଆଣିଛୁ ଆଉ ତାଙ୍କର ଫ୍ୟାମିଲିକୁ ହ୍ୟାଣ୍ଡ ଓଭର କରାହେଇଛି। ଆଉ ଏକ୍ୟୁଜ ଯେ ଅଛି ରତ୍ନା ଏଲିଆସ କାଲିଆ ମହାନନ୍ଦ ଥୁଡ଼ିବାଲ ତାକୁ ଆରେଷ୍ଟ ହେଇଛି। ଆଉ ସେ ଆଜି କୋର୍ଟ ଫରୱାର୍ଡ ହେବ। ଘଟଣା କେତେ ଦିନ ଏଇଟା ସେ ବର୍ଷେ ହେଲାଣି ଯାଇଥିଲା ସେଠି ଗାଈ ଚରାଉଥିଲା ବୋଲି ଯାହା ଇନଭେଷ୍ଟିଗେସନ ଜଣା ପଡୁଛି। ସେ ସେଠି ଗାଈ ଚରାଉଥିଲା ଆଉ ତାକୁ ତାର ସରଦାର ଯିଏ ପଇସା ଆଣିକି ଖାଇ ଦେଇଥିଲା, ତାକୁ ପଇସା ଦେଇନଥିଲା ବୋଲିକିରି ସେ ସେଠି କାମ କରୁଥିଲା। ଆଉ ତାକୁ ଆରେଷ୍ଟ କରାହେଇଛି ସେ ସଂକ୍ରାନ୍ତରେ। ଆଜି ସେ ଫରୱାର୍ଡ ହେବ। ଇନଭେଷ୍ଟିଗେସନରେ ଯାର ବିରୁଦ୍ଧରେ ପ୍ରାଇମା ଫାସି ଆସିବ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ। ଅନେକ ସମୟରେ ଦେଖାଯାଉଛି ଏ ବିଷୟରେ ପୁଲିସ କଡ଼ାକଡ଼ି ଟିକେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବ। ହଁ, ଯେକୌଣସି ପୁଲିସର ଆମେ ଭାବୁଛୁ ସମସ୍ତଙ୍କୁ ଆୱାରନେସ୍ କରିବୁ ଯେ ଯେଉଁମାନେ ଯିବାର ବାହାରକୁ ଯୋଉଟା ଯାଉଛନ୍ତି ତାକୁ ବନ୍ଦ କରିବାକୁ ଚେଷ୍ଟା କରିବ। ସବୁଦିନ ମିଟିଂ କରାଯିବ ଆଉ ଯେଉଁମାନେ ଏଇ ସଂକ୍ରାନ୍ତରେ ଆମେ ପାଇବୁ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ସମସ୍ତଙ୍କୁ ମୁଁ ଅପିଲ କରୁଛି, ସମସ୍ତେ ଯେଉଁମାନେ ବି ବାହାରକୁ ଯାଉଛନ୍ତି ନ କହିକିରି କାହାକୁ କୁଆଡ଼େ ଯାଆନ୍ତୁନି, ଯାହାଦ୍ୱାରା ଆମର ଗୋଟେ ଏଇଟା ହେଇପାରିବ।